ନମସ୍କାର ବନ୍ଧୁଗଣ। ଏବେ ବହୁତ ଗାଲ ଫୁଲିବା ରୋଗ ବା ଗାଲୁଆ ରୋଗ ପିଲାମାନଙ୍କ ପାଖରେ ଦେଖାଦେଉଛି। ଏହି ରୋଗରେ ପିଲାମାନଙ୍କର ହଠାତ୍ ଜ୍ୱର ହେଉଛି ଆଉ ଦୁଇ ପଟ ଗାଲ ଫୁଲି ଯାଉଛି, ବେଳେବେଳେ ଗୋଟେ ପଟ ବି ଫୁଲୁଛି, ଆଉ ଧୀରେ ଧୀରେ ଏହା ବଢ଼ି ଦୁଇ ପଟକୁ ଆକ୍ରାନ୍ତ କରୁଛି। ଏଥିରେ ବହୁତ ଜ୍ୱର ହେଉଛି, ଜ୍ୱର ହଠାତ୍ ଛାଡ଼ୁନି, ପିଲାମାନେ ବ୍ୟସ୍ତ ହୋଇପଡ଼ୁଛନ୍ତି, ଖାଇପାରୁନାହାନ୍ତି, ବେଳେବେଳେ ବାନ୍ତି ହେଉଛି, ପେଟ ବଥା, ମୁଣ୍ଡ ବଥା ଏସବୁ ଦେଖାଦେଉଛି। ଏହାକୁ ଗାଲୁଆ ରୋଗ କହନ୍ତି। ଗାଲୁଆ ରୋଗ ଗୋଟିଏ ଭୂତାଣୁ ଦ୍ୱାରା ହୋଇଥାଏ। ଏହା ଗୋଟେ ଇନଫେକ୍ସସ୍ ରୋଗ, ଡିଆଁ ରୋଗ, ଗୋଟିଏ ପିଲାଠୁ ଆଉ ଗୋଟିଏ ପିଲାକୁ ବ୍ୟାପିଥାଏ। ଏହି ରୋଗର ଭୂତାଣୁ ନାଁ ମମ୍ପସ୍ ଭାଇରସ୍। ଏଇ ମମ୍ପସ୍ ଭାଇରସ୍ ଡିଆଁ ରୋଗ, ସେଥିରେ ପିଲାର ଲାଳ, ଅଇଁଠା ଆଉ ଛିଙ୍କ, କାଶ ଏଇ ଦ୍ୱାରା ସେ ବ୍ୟାପିଥାଏ। ଆଉ ପିଲା ମୁହଁକୁ ମୁହଁ ଲଗେଇ ଗେହ୍ଲା କଲେ, ଆଉ ସେମାନେ ଏକା ଥାଳିରେ, ଚାମଚରେ, ଏକା ଗ୍ଲାସ୍ରେ ପିଇଲେ ଏ ରୋଗଟା ବ୍ୟାପିଥାଏ। ଗୋଟିଏ ସ୍କୁଲରେ ଏକାଥରେ 4-5ଟା ପିଲାଙ୍କୁ, ଗୋଟେ ସାହିରେ 10-12 ଜଣଙ୍କୁ ହୋଇଥାଏ। ଏହିପରି ଦେଖାଯାଏ ଏଇଟା ଡିଆଁ ରୋଗଟା। ବର୍ତ୍ତମାନ ଯେ ତାର ଟୀକା ବାହାରିଛି, ଟୀକା ହେଉଛି MMR ଟୀକା। ଆଉ MMR ଟୀକା ବର୍ତ୍ତମାନ ଆମର ମିଳୁନି, ସରକାରୀ ଭାବରେ ଦିଆଯାଉନି, କେବଳ MR ଟୀକା ଦିଆଯାଉଛି। ଏହି MR ଟୀକାରେ ଗାଲୁଆ ପାଇଁ ପ୍ରତିଷେଧକ ବ୍ୟବସ୍ଥା ନାହିଁ, ତେଣୁ ଅଧିକ ପରିମାଣରେ ଗାଲୁଆ ରୋଗ ଦେଖାଯାଉଛି। ଏହି ଗାଲୁଆ ରୋଗରେ ପ୍ରଥମେ ଜ୍ୱର ହୁଏ, ଅତି ହାଇ ଗ୍ରେଡ଼ରେ ହୁଏ, ତାପରେ ଗୋଟିଏ ପଟ ଗାଲ ଫୁଲେ ଓ ଦରଜ ହୁଏ। ଆମର ଯେଉଁ ପ୍ୟାରୋଟିଡ୍ ଗ୍ରନ୍ଥି ଅଛି କାନ ସାମ୍ନାରେ, ସେଇ ଗୋଟିକ ଫୁଲେ। ଏହାକୁ କେତେକ ଭାଇରାଲ୍ ପ୍ୟାରୋଟାଇଟିସ୍ ବି କହିଥାନ୍ତି। ତାପରେ ଗାଲ ତଳ ଆରପଟ ଗାଲ ଆଉ ଫୁଲିଯାଏ। କେତେଜଣ ତାକୁ ସେକା ସେକି ଦେଲେ ଏଇଟା ଆହୁରି ବେଶୀ ପରିମାଣର ହେଇଥାଏ। ଏହି ଭୂତାଣୁର ଔଷଧ ନାହିଁ କିଛି, ତେଣୁ ଲକ୍ଷଣ ଅନୁସାରେ ଚିକିତ୍ସା କରାଯାଏ। ଯେପରି ଜ୍ୱର ହେଲା, ଜ୍ୱର ପାଇଁ ଔଷଧ ଦେବା, ଏଇସବୁ। ତାକୁ ଚିକିତ୍ସାରେ ଗରମ ଲୁଣ ପାଣି କୁଳି କରିବେ, ଆଉ ଅନ୍ୟ କିଛି ଦେବା ଦରକାର ନାହିଁ, କାହିଁକିନା ଆଣ୍ଟିବାୟୋଟିକ୍ର ଏଥିରେ କିଛି କାମ ନାହିଁ। ତେଣୁ କେବଳ ଏ ପ୍ରତିଷେଧକ ବ୍ୟବସ୍ଥା MMR ଟୀକା ଦେଇଥିଲେ ହେଇନଥାନ୍ତା। ଆଉ କେବଳ ଏଇ ଯେଉଁ ପିଲାମାନଙ୍କୁ ଆଇସୋଲେଟ୍ କରି ରଖିବେ, କାହିଁକି ସ୍କୁଲକୁ ଛାଡ଼ିଲେ ଅନ୍ୟ ପିଲାଙ୍କୁ ହେବ, ଆଉ ଘର ଭିତରେ ବି ଆଉ ଛୋଟ ପିଲା ଥିଲେ ତାଙ୍କୁ ବି ଡେଇଁବ, ତେଣୁ ଆଇସୋଲେଟ୍ କରି ରଖିବେ। ପ୍ରାୟ 7ରୁ 10 ଦିନ ଭିତରେ ଏଇଟା ଭଲ ହେଇଯାଏ। ବେଳେବେଳେ ଗାଲରେ ସେଇ ପାଚିଯାଏ ବେଳେବେଳେ, ଆଉ କେତେ ସମୟରେ କମ୍ପ୍ଲିକେସନ୍ ହୁଏ, ଯାହାକି ଏନସେଫାଲାଇଟିସ୍ ହେଇପାରେ, ଭାଇରାଲ୍ ଏନସେଫାଲାଇଟିସ୍, ପାନକ୍ରିଆଟାଇଟିସ୍ ହେଇପାରେ, ପୁରୁଷ ପିଲାଙ୍କର ଅର୍କାଇଟିସ୍, ଟେଷ୍ଟିସ୍ର ଇନଫ୍ଲାମେସନ୍ ହେଇପାରେ, ଝିଅ ପିଲାମାନଙ୍କ ଓଫରାଇଟିସ୍, ଓଭରର ଇନଫ୍ଲାମେସନ୍ ହେଇପାରେ। ଏଇଗୁଡ଼ା ଜର୍ମ ସେଲ୍କୁ ଆଟାକ୍ କରନ୍ତି। ଭବିଷ୍ୟତରେ ଏଇ ଜର୍ମ ସେଲ୍ ଗୁଡ଼ା ଯଦି ନଷ୍ଟ ହେଇଯାଇଥିବ, ତାହେଲେ ଏଇ ପିଲା ଛୁଆ ହେବାର ସମ୍ଭାବନା କମ୍ ଥାଏ। ତେଣୁ ଏହି ରୋଗକୁ ଅତି ସାଧାରଣ ଭାବରେ ନ ଭାବି ତାର ପ୍ରତିଷେଧକ ଟୀକା MMR ନେଇଯିବା ଉଚିତ। ଆଉ ଯେତେବେଳେ ପିଲାଟି ଖାଇପାରେ ନା, ସେତେବେଳେ ତାକୁ ନରମ ଆଉ ସହଜରେ ଖାଇପାରୁଥିବା ଖାଦ୍ୟ ଦେବା ଉଚିତ, ପେନ୍ କିଲର୍ ବି ଦେବା ଉଚିତ। ତେଣୁ ଆପଣମାନେ ଏଇ ଟୀକା ବିଷୟ, MMR ଟୀକା ବିଷୟରେ ଜାଣନ୍ତୁ, ଆଉ ଘରେ ବି ଯେ ପିଲାମାନଙ୍କୁ ଅଛନ୍ତି ତାଙ୍କୁ MMR ଟୀକା ଦେଇଦିଅନ୍ତୁ। ଏ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ କାମରେ ଲାଗିବ। ଧନ୍ୟବାଦ, ନମସ୍କାର।